2025 ପଞ୍ଜାବ ଡୁବିଗଲା। 40 ବର୍ଷର ସବୁଠୁ ବଡ଼ ବନ୍ୟା। 14ଟି ଗ୍ରାମ ଓ ହଜାର ଜୀବନ ପାଣିରେ ଡୁବିଗଲା। ହେଲେ କାହିଁକି? 2025ର ମନସୁନରେ ହୋଇଥିବା ଅତି ଭାରୀ ବର୍ଷା ଯୋଗୁଁ ହିମାଚଳ ଓ ଜାମ୍ମୁ କାଶ୍ମୀରରୁ ଆସୁଥିବା ପାଣି ଭିତରେ ଭାକରା, ପଙ୍ଗ ଓ ରଞ୍ଜିତ ସାଗର ଡ୍ୟାମ୍ ଖୋଲାଗଲା, ଯାହା ଡାଉନ୍ ଷ୍ଟ୍ରିମ୍ ପଞ୍ଜାବର ବିସ୍, ରବି, ସତଲେଜ ନଦୀକୁ ଅତି ଭିଜାଇ ଦେଲା। ଫଳରେ ଅନୁମାନ ଲଗାଯାଉଛି, 14ଟି ଗ୍ରାମ ବନ୍ୟାରୁ କୃଷ୍ଟ, 2.5 ଲକ୍ଷ ଏକର ଜମି ଜଳମଗ୍ନ, 30 ଲୋକ ମୃତ୍ୟୁ ଏବଂ 3.5 ଲକ୍ଷ ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ପଞ୍ଜାବ, ଯାହାକୁ ଇଣ୍ଡିଆର ଫୁଡ୍ ବାଉଲ୍ କୁହାଯାଏ, ଆଜି ସେ ବିପଦର ବାଉଲ୍। ଆଗକୁ ଏହି ଡିଜାଷ୍ଟର ରୋକିବା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇପାରିବ? ଡ୍ୟାମ୍ ୱାଟର ରିଲିଜ୍କୁ ସାଇଣ୍ଟିଫିକ୍ ପ୍ଲାନିଂ ସହିତ କରିବା, ଏମ୍ବାଙ୍କମେଣ୍ଟସ୍ ଓ ଡ୍ରେନେଜ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବା, ଏଫରେଷ୍ଟେସନ୍ ଏବଂ ରିଭର ବେସନ୍ ପ୍ରୋଟେକ୍ସନ୍ କରିବା, ଆର୍ଲି ୱାର୍ଣ୍ଣିଂ ସିଷ୍ଟମ୍ ଗ୍ରାମମାନଙ୍କ ପାଇଁ ଜାରି କରିବା। ନହେଲେ ଆଜି ପଞ୍ଜାବ, କାଲି ଓଡ଼ିଶା, ବିହାର, ଆସାମ। ନେଚର ସତର୍କ କରୁଛି, ସମୟରେ ଶିଖ, ନହେଲେ ସବୁ ହିଁ ଡୁବିଯିବ। ଆପଣ କୁହନ୍ତୁ, ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ ନେବା ଉଚିତ? କମେଣ୍ଟ କରନ୍ତୁ ଏବଂ ଫ୍ୟାକ୍ଟ ଦାସକୁ ସବସ୍କ୍ରାଇବ୍ କରନ୍ତୁ।